ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ବର୍ଷା ହେଇକି ବହୁତ ଜୋରେ ପାଣି ବହୁଛି ଆଉ ପୋଲିଆରେ ଯେତିକି ପାଣି ଗଲା ନା, ଆଉ କିଛି ସମୟ ପରେ ଏଠି ବି ଆମେ ରହିପାରିବୁ ନାହିଁ, କାହିଁକି ନା ଯେଉଁ ରେଟ୍ରେ ପାଣି ଆସୁଛି, ଦରକାର ପଡ଼ିଲେ ବି ଏବେ ବ୍ରିଜ୍ ଉପରେ ଯିବାର ସମ୍ଭାବନା ଅଛି। ଆମେ ରହିପାରିବୁନି, ନହେଲେ ଚଟିଆ ନାଖେ ଆମେ ବି ଭାସିଯିବୁ। ତ ଦେଖନ୍ତୁ, ଚାଲ ଡେରି ନ କରି ପାଣି ଦେଖ କେତେ ସୁନ୍ଦର ଆଜି ପାଣି ଦେଖିଦେବା, ତାପରେ ପଳେଇବା। ଏବେ ଦେଖନ୍ତୁ ବହୁତ ଜୋରେ ସନ୍ଧ୍ୟା ହେଇକି କେମିତି ପାଣି ଆସିଛି। ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଛୁଆବେଳ କଥା ମନେ ପଡ଼ିଯାଉଛି। କେଉଁ ଡେଗିବା ଲାଗି ହେଉଛି ଇଚ୍ଛା ହେଉଛି, ଏମିତି ଯେ ଡେଗି ଡେଗି ମାନେ ଗାଧୋଇବା ପାଇଁ ଇଚ୍ଛା ହେଉଛି। ହେଲେ କ'ଣ କରାଯିବ, ଏତେ ପାଣିରେ ଭାସିଯିବୁ ଚଟିଆ ଲେଖେ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବି ଇଏ ଲାଗୁଛି। ବହୁତ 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 ସୁନ୍ଦର ଲାଗୁଛି ଦେଖିବା ପାଇଁ, ହେଲେ ବହୁତ ବି ଡେଞ୍ଜର ବି ଅଛି। ଦେଖିଲେ ହେବନି, ଖସି ଯଦି ଯିବା ଆର ଆଡ଼େ ପୁରା ଆରପଟ ପଳେଇକିନା କ'ଣ ସମୁଦ୍ର ଆଡ଼େ ପଳେଇବା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ବି ବହୁତ ଏନ୍ଜୟ କରନ୍ତୁ। ଏଇ ଦେଖନ୍ତୁ ନଦୀ ଏବେ କେତେ ସୁନ୍ଦର ଲାଗୁଛି। ୱାଓ, ଏଇ ଏପଟେ ଦେଖନ୍ତୁ, ଏବେ ଏମିତି ଦେଖିବା। ଦେଖିଲେ ଡର ଲାଗୁଛି ଯେମିତି ପାଣି ବହୁଛି। ଆଉ ତଥାପି ଟିକେ ଦେଖିଦେବେ, ଆପଣମାନେ ବି ଦେଖିଦିଅନ୍ତୁ, ତାପରେ ଆମେ ପଳେଇବୁ ଭିଡ଼ିଓ ସୁଟିଂ ସରିକି। ଆଉ ବହୁତ ଜୋରେ ଦେଖନ୍ତୁ କେତେ ଜୋରେ ପାଣି ଆସୁଛି। ଆଉ କିଛି ସମୟ ପରେ ବ୍ରିଜ୍ ଉପରେ ଚାଲନ୍ତୁ ଦେଖିବା। ଗୋଟେ କୁନି ଛୁଆ ଆସିକି ନଦୀରେ ଦେଖୁଛି ପାଣି, ତାକୁ କିଛି ପଚାରିବା। ବାବୁରେ, ଆଉ ପାଣିକି ଦେଖିନା କ'ଣ ଫିଲ୍ ହେଉଛି? ମତେ ଫିଲ୍ ହେଉଛି ମୁଁ ଗାଧୁଆ ବେଳେ ହେଲେ ଗାଧି ଆସିଥିଲି ମୁଁ, ହେଲେ କ'ଣ ହେଲା, ପାଣି ବେଶୀ ହେଲା ଯୋଗୁଁ ମୁଁ ଗାଧି ପାରିଲିନି। ଆଉ ତୁ ପାଣିକି ଦେଖିନା କ'ଣ ଛୋଟବେଳ କଥା ମନେ ପଡୁନି? ହଁ, ମନେ ପଡୁଛି। କ'ଣ ମନେ ପଡୁଛି? ଆମେ ନଦୀ ଖଣ୍ଡରୁ ଡେଗୁ। ନଦୀ ଖଣ୍ଡରେ ଡେଗ? ଆଉ ଏଠି ଜଗୁନୁ? ବେଶୀ ପାଣି ଅଛି ବା, ଭସେଇ ନବ କୁଆଡେ କୁଆଡେ। ଆରେ ଭସେଇ ନେଲେ ଏଇଟା ତୋତେ ଯାଇକିନା ମୁଁ ଧରିକି ଏପଟେ ଆସିବି ଭାରି। ଏଇପଟେ ଡେଗ। ନା ନା ନା। ଆରେ ଡେଗ ଏପଟେ, ଏପଟେ ପହଁରିବୁ, ଏପଟେ ଆସିଲେ ଏପଟେ ମୁଁ ତୋତେ ଧରିକି ପଳେଇବି। ନା ନା, ପାଣି ମତେ ଡର ଲାଗୁନା। ଡର ଲାଗୁଛି? ଆଉ କୁନି ଛୁଆଟା ଏବେ ଦେଖ, ସେ ଡରୁଛି ଡେଗିବା ପାଇଁ। ଇଚ୍ଛା ଥିଲା ତ ଡେଗିବା ପାଇଁ, କିନ୍ତୁ ଦେଖିକିନା ପାଣିକୁ ଡେଗି ପାରୁନି କିଛି ନାହିଁ। ଚାଲ ତାକୁ ଫିଙ୍ଗିଦେବା, ଆଉ ଭାସି ଭାସି ଆଇବ। ଆଉ ହଉ, ଦେଖ ଦେଖ। ଆଉ ଏବେ ଜଣେ ଭାଇ ଠିଆ ହେଇକି ଦେଖୁଛନ୍ତି, ତାଙ୍କୁ ଚାଲ ପଚାରିବା କିଛି। ଭାଇ, କ'ଣ ଭାବୁଛ ଦେଖିକି ବର୍ଷାକୁ? କ'ଣ ଆଜ୍ଞା ଭାବିବି ଆଉ, କାଲି ତ ପାଣି ଆମ ଜମିରେ ନଥିଲା। ତାକୁ ଆଜି ସକାଳୁ ସକାଳୁ ଦେଖିଲା ବେଳେ, ଶୋଇଥିଲା ବେଳେ ସକାଳୁ ସକାଳୁ ଉଠିଲା ବେଳେ ପାଣି ଦେଖୁ ତ ଆଜ୍ଞା ସବୁଆଡ଼େ ପୁରା ପାଣି, ପୁରା ବିଲମାଳ ସବୁ ଆଜ୍ଞା ହେଇଗଲା ନା। ଆଉ ଆଜ୍ଞା ଘର ଦ୍ୱାର ବି କିଛି ଲୋକଙ୍କର ଭାସିଗଲା ନା। ଆଉ ଆଜ୍ଞା ଛେଳି ଗୋଟେ କରିଥିଲି ଯେ ଆଜ୍ଞା ପାଣିରେ ସକାଳୁ ଭାସି ଯାଇକିନା ଆଜ୍ଞା ଦେଖୁଛି। ଛେଳି ଗୋଟେ ଭାସିଗଲା? ଆଜ୍ଞା। କେମିତି? ଆଜ୍ଞା ଏଇ ତ ଦେଖୁନାହାନ୍ତି, ଆଉ ଏଇ ପାଣିରେ ଆଜ୍ଞା, ଆଉ ଛେଳି କୁଟିରେ ଢୁକିଗଲା ପାଣି ଆଜ୍ଞା, ଭାସିଗଲା ସବୁ। ଆଉ କ'ଣ କରିବି ଆଜ୍ଞା, କ'ଣ ଆଜ୍ଞା କରିବି ଆଉ? ଆପଣ କ'ଣ ନଦୀ ପାଖରେ ଘର ନା କ'ଣ? ଆଜ୍ଞା। ଭାଇଙ୍କୁ ପଚାରିବା ବର୍ଷା ବାବଦରେ କ'ଣ କହୁଛନ୍ତି। ଆଉ ଭାଇ, ବର୍ଷା ବାବଦରେ ଆପଣ କ'ଣ କହୁଛନ୍ତି? ଦେଖୁଛନ୍ତି ତ ସାର୍, ପୁରା ପ୍ରବଳ ବର୍ଷା, ବନ୍ୟା ବାତ୍ୟା ସବୁ ହେଇଗଲାଣି। ଆଜ୍ଞା। ଘରେ ବି ପାଣି ପଶିଗଲାଣି। ଆଜ୍ଞା। ତାପରେ ବିଲବାଡ଼ି ଚାଷ ତ ଯାହା ହେଉଛି କାମ, ଛାଡ଼ନ୍ତୁ ସେ କଥା, କ'ଣ କହିବୁ। ଏ ବର୍ଷ ଚାଷ ହେବାର ଆଶଙ୍କା ବି ନାହିଁ, ଯେହେତୁ ଭୋକରେ ରହିବୁ ଭଳିଆ ଲାଗିଲାଣି। ବନ୍ୟା ବାତ୍ୟାରେ ତ ସବୁ ଗଲାଣି ପୁରା। ଆଉ ଚାଷ ଏଥର କେମିତି, କେତେ ହଳ ଧରିଲେ ନା କ'ଣ କ'ଣ ଟ୍ରାକ୍ଟରରେ ଧରେଇଲେ? କାଲି ମୁଁ ସାର୍ ଯାଇଥିଲି ମୋ ବିଲକୁ, ପାଣି ଦେଖିଲି, ବିଲରେ ପାଣି ନଥିଲା। ଆଜି ସକାଳେ ମୁଁ ଶୋଇକି ଯେତେବେଳେ ଉଠିଲି, ଦେଖିଲି ବିଲ ପୁରା ପାଣି ଫୁଲ। ଆଉ ଚାଷ କେମିତି କରିବି? ପାଣି ପୁରା ବିଲ ଭିତରେ ପୁରା ଛାତିଏ ଲେଖା ପାଣି ଅଛି। ଆଉ ଚାଷ ସାର୍ ହବନି, କିଛି ନାହିଁ, ଭୋକରେ ରହିବୁ। ଯାହା ହବ ରାଜ୍ୟ ସରକାର ଯଦି କିଛି ସହାୟତା କଲେ ତାଙ୍କ ହିସାବରେ ଆମେ ଟିକେ ଚଳିବୁ। ଆଉ ଦେଖିପାରୁଛନ୍ତି, ଯାଇଥିଲା କାଲି, କିଛି ପାଣି ନଥିଲା। ଆଜି ଯେମିତି ଦେଖିଲେ ସକାଳେ ବିଲ ପୁରା ଫୁଲ। ଆଉ ସେ ଭାଇ ଚାଷ କରିପାରୁନାହାନ୍ତି, କିଛି ନାହିଁ, ଖାଇବା ପାଇଁ କିଛି ନାହିଁ, ଭୋକରେ ଅଛନ୍ତି ଭାଇ। ଅତି ମାତ୍ରାରେ ସେୟାର